ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖୁବ୍ ସ୍ୱାଦିଷ୍ଟ ଘରୋଇ ଷ୍ଟାଇଲ୍ ଓ ମସଲାଦାର ପତ୍ରକୋବି କଷା ରେସିପି। ସାଧାରଣ ପତ୍ରକୋବିକୁ ଆମେ ଅନେକ ସମୟରେ ସହଜ ଭାବରେ କରିଥାଉ, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ନୂଆ ଷ୍ଟାଇଲରେ ପତ୍ରକୋବି କଷା। ଆପଣ ଏହାକୁ ଭାତ, ରୁଟି, ପରଟା କିମ୍ବା ପୁରୀ ସହିତ ଖାଇପାରିବେ। କୋବି କଷାର ନୂଆ ଚେଞ୍ଜେସ୍ ଟିକେ ଆଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RSNV home କୁକିଂକୁ। ପ୍ରଥମେ ମୁଁ ଗୋଟେ ପତ୍ରକୋବିକୁ ଭଲକି ଧୋଇକି ଚୁନ ଚୁନ କରିକି କାଟିକି ନେଇ ଆସିଛି। ଆପଣ ଏଇଠି ଦେଖିପାରୁଥିବେ। ଯେହେତୁ ଆମେ କୋବି କଷା ବନେଇବା, ତ ସେଥିପାଇଁ ମୁଁ ପତ୍ରକୋବିକୁ ଚୁନ ଚୁନ କରିକି କାଟିକି ନେଇ ଆସିଛି। ଏଇଠି ମୁଁ ଗୋଟେ ବଡ଼ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇ ଆସିଛି। ଆପଣ ଯଦି ଏଥିରେ ଅଧିକ ଆଳୁ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ଆଳୁ ୟୁଜ୍ କରିବେ। ଏବେ ଚାଲନ୍ତୁ, ପତ୍ରକୋବି କଷା ପାଇଁ ଏଇଠି ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟିକି ନେଇଯାଇଛି। ଗୋଟେ ବୁଦା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଅଳ୍ପ କିଛି ଅଦା ନେଇଯାଇଛି। ରାଗ ପାଇଁ ଏଇଠି ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା। ଦୁଇଟି ଛୋଟ ସାଇଜ୍ର ଟମାଟୋକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି, ଯେହେତୁ ଆମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ କିଛି ଗ୍ରୀନ୍ ମଟର ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଅଦା, ରସୁଣ, ଲଙ୍କାର ଗୋଟେ ପେଷ୍ଟ ବନେଇ ନେବା। ତ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ଆସିଛି। ଏବେ ଆମେ ସେଥିରେ ଦେଇଦେବା ରସୁଣ, ଅଦା, ଲଙ୍କାକୁ। ମସଲାକୁ ଆମେ ଏଇଠି ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଛେ। ଏବେ ଆମେ ଏହାର ଗୋଟେ ପେଷ୍ଟ ବନେଇ ଆଣିବା। ଏଇଠି ଆମେ ଅଦା, ରସୁଣ, ଲଙ୍କାର ପେଷ୍ଟ ବନେଇ ଆଣିଛେ। ଦେଖନ୍ତୁ, ଆପଣ ଏମିତି ହିଁ ଭଲକି ପାଲିସ୍ କରିକି ପେଷ୍ଟ କରିବେ, ମୁଁ ଯେମିତି କରିଛି। ମସଲାକୁ ମୁଁ ଏଇଠି ଗୋଟେ ଗିନାରେ ବାହାର କରି ଆଣିଛି। ଏବେ ଚାଲନ୍ତୁ, ଆମେ କୋବି ଆଉ ଆଳୁ ଭାଜି ନେବା। ତ ସେଥିପାଇଁ ପ୍ରଥମେ ମୁଁ କରେଇ ବସେଇ ନେଇଛି। କରେଇ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେଇଦେବା। ତ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଆମର ଏଇଠି ହାଲକା ଗରମ ହୋଇ ଆସିଲାଣି। ଏବେ ଆମେ ସେଥିରେ ଧୋଇକି ରଖିଥିବା ପତ୍ରକୋବିକୁ ସେଥିରେ ଦେଇଦେବା। ଏଇଠି ଆମେ କୋବିକୁ ଦେଇ ଦେଇଛେ। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ଆଳୁ ଆଉ କୋବିକୁ ଭଲସେ ମିକ୍ସ କରିକି ଭାଜି ନେବା। ଏବେ ଆମେ ସେଥିରେ ଦେଇଦେବା ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟର ଦେଇ ସାରିଲା ପରେ କୋବି ସହିତ ଗ୍ରୀନ୍ ମଟରକୁ ଆମେ ଭଲସେ ଭାଜି ନେବା। ଏଇଠି ମୁଁ ଗୋଟେ ଛୋଟ ପତ୍ରକୋବିକୁ କାଟିକି ନେଇଛି ଆଉ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର କୋବି ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଅନୁସାରେ ଆପଣ କୋବି, ଆଳୁ ନେବେ। ଏଇଠି ଦେଖନ୍ତୁ, ମୁଁ କୋବି ଆଳୁକୁ ଟିକେ ପରେ ଟିକେ ଏମିତି ଭାଜି ନେଉଛି। ଆପଣ ବି ଠିକ୍ ଏମିତି ଟିକେ ପରେ ଟିକେ ଭାଜି ନେବେ। ଗ୍ୟାସ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମାରୁ ବି ହାଇ ଦେବେନି। ଏଇଠି ଆମର କୋବି ଆଳୁ ଭଲସେ ଭାଜି ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ଏବେ ଚାଲନ୍ତୁ, ପତ୍ରକୋବି କଷା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ କରେଇ ନେଇଯାଇଛି। କରେଇରେ ଆମେ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇ ସାରିଲା ପରେ ପିଆଜକୁ ଏମିତି ହାଲକା ହାଲକା କରିକି ଭାଜି ନେବେ। ପିଆଜକୁ ଏମିତି ହାଲକା ହାଲକା କରିକି ଭାଜି ସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ଆମେ ଟମାଟୋକୁ ଦେଇ ଦେଇଛେ। ଟମାଟୋ ଆଉ ପିଆଜକୁ ଆମେ ହାଲକା ହାଲକା କରିକି ଭାଜିବା। ଏଇଠି ଆମର ଟମାଟୋ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଅଦା, ରସୁଣ, ଲଙ୍କାର ପିଉରିକୁ ଦେଇଦେବା। ଏବେ ଆମେ ସବୁତିକକୁ ଭଲସେ ମିଶେଇ ନେବା। ମସଲା ଟିକେ ଫୁଟି ଆସିଲେ ଏବେ ଆମେ ସେଥିରେ କିଛି ମସଲା ଆଡ଼୍ କରିବା। ତ ଏବେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା, ଗୋଟେ ଛୋଟ ଚାମଚ ଦେଇଦେବା ଚିକେନ ମସଲା, ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ରାଗ ପାଇଁ ଦେଇଦେବା ହାଫ୍ ଚାମଚ ନର୍ମାଲ ଲଙ୍କା ଗୁଣ୍ଡ। ଏଇଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ରାଗକୁ ଏଇଠି କମ୍ ବେଶୀ ବି କରିପାରିବେ। ଭଲ କଲର୍ ଆଣିବା ପାଇଁ ଏବେ ଆମେ ସେଥିରେ ଦେଇଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। କାରଣ ତରକାରୀଟା ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ଏବେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ମସଲା ଆଉ କୋବି ଆଳୁକୁ ଦେଖିକି ଲୁଣ ୟୁଜ୍ କରିଛି। ଆପଣ ଯେଉଁ ପରିମାଣରେ କୋବି ଆଉ ମସଲା ନେଇଥିବେ, ସେଇ ପରିମାଣକୁ ଦେଖିକି ଆପଣ ଲୁଣ ୟୁଜ୍ କରିବେ। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟି ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବହୁତ ପରିମାଣରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ମସଲାକୁ ଭଲସେ ମିକ୍ସ କରି ନେଇଛି। ଏଇଠି ଆମର ମସଲା ପୁରା ଟକମକ ହେଇକି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା କୋବି ଆଉ ଆଳୁକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ, ସେଥିରେ ଆମେ ଦେଇଦେବା। ଆପଣ ଦିନେ ଏମିତି ମୋ ଷ୍ଟାଇଲର ପତ୍ରକୋବି କଷା ଘରେ ଥରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ସୁଆଦିଆ ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଏବେ ଆମେ ମସଲା ସହିତ କୋବି ଆଳୁକୁ ଭଲସେ ମିଶେଇ ଦେବା, ଯାହାଦ୍ୱାରା ମସଲା ଆମର କୋବି ଆଳୁ ସହିତ ଭଲସେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିକ୍ସ କରି ନେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା। ଯେହେତୁ ଆମର ଆଳୁ କଞ୍ଚା ପଡ଼ିଥିଲା, ତ ସେଥିପାଇଁ ଆମେ ଅଳ୍ପ କିଛି ପାଣି ଦେଇଦେବା ଆଳୁ ଆଉ କୋବିକୁ ଟିକେ ସିଝିବା ପାଇଁ। ପାଣି ଦେଇ ସାରିଲା ପରେ ସବୁତିକକୁ ଭଲସେ ଆମେ ମିକ୍ସ କରି ନେବା। ଆପଣ ଏଇଠି ଅଧିକ ପାଣି ଜମାରୁ ବି ଦେବେନି, କାରଣ ଆମେ କୋବି କଷା ବନାଉଛେ, ତ ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଆପଣ ଯଦି କୋବି ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଅଳ୍ପ କିଛି ପାଣି ଦେଇଦେବେ। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ଏଇଠି ଆମର 5ରୁ 10 ମିନିଟ୍ ହେଇଯାଇଛି। ଏବେ ଆମେ କଭର ବାହାର କରିନେବା। ଏଇଠି ଆପଣ ଦେଖିପାରୁଥିବେ, କୋବି ଆଳୁ ଆମର ଭଲସେ ସିଝି ଯାଇଛି। ଆମର ଏଇଠି ପୁରା କୋବି କଷା ପୁରା ରେଡ଼ି ହେଇଗଲାଣି। ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହେରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏଇଠି ମୁଁ ଗୋଟେ ବାଉଲରେ ସର୍ଭ କରି ନେଉଛି। ଆପଣ ପ୍ଲିଜ୍ ପ୍ଲିଜ୍ ଏମିତି ଟାଇପ୍ର ପତ୍ରକୋବି କଷା ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଏଇ ରେସିପି। ଆପଣଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ପୁରା ପରଫେକ୍ଟଲି ବନିଯାଇଛି ପତ୍ରକୋବି କଷା। ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।